ଟାଟା ପାୱାରର ଜୁଲମ, ବିଦ୍ୟୁତ ଉପଭୋକ୍ତାଙ୍କ ଅଜ୍ଞାତରେ ମିଟର ଟ୍ୟାମ୍ପରିଂର ଅଭିଯୋଗ, ସିସିଟିଭିରେ କଏଦ ହେଲା ବିଭାଗର କଳାକାରନାମା, ନାଲି ଆଖି ଦେଖାଇବା ସହ ଧମକ ଦେଉଛନ୍ତି କର୍ମଚାରୀ। ଦିନକୁ ଦିନ ଟାଟା ପାୱାର ବିରୁଦ୍ଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରିପଦା ସହର ତକତପୁର ୱାର୍ଡ ନମ୍ବର 24 ଅଞ୍ଚଳରେ ସତ୍ୟଜିତ ପଟ୍ଟନାୟକଙ୍କ ଘର ବାହାରେ ଲାଗିଥିବା ମିଟର ଖୋଲି ଟ୍ୟାମ୍ପରିଂ କରିଛନ୍ତି ଟାଟା ପାୱାର କର୍ମଚାରୀ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ଅନୁଯାୟୀ ଏପ୍ରିଲ 6 ତାରିଖ ପୂର୍ବାହ୍ନରେ ଟିପିଏନ୍ଓଡିଏଲ୍ର 4 ଜଣ କର୍ମଚାରୀଙ୍କ ସହିତ 5 ଜଣ ବ୍ୟକ୍ତି ପହଞ୍ଚି କୌଣସି ସୂଚନା ନଦେଇ ତାଙ୍କ ଘର ବାହାରେ ଲାଗିଥିବା ମିଟରକୁ ଖୋଲି ଟ୍ୟାମ୍ପରିଂ କରିଥିଲେ। ତାପରେ ସମ୍ପୃକ୍ତ ଘର ମାଲିକଙ୍କୁ ଘର ଖୋଲିବା ପାଇଁ କହିଥିଲେ। ସତ୍ୟଜିତଙ୍କ ମା କବାଟ ଖୋଲିବା ମାତ୍ରେ କର୍ମଚାରୀମାନେ ତାଙ୍କୁ ପୁରୁଣା ବିଲ୍ ମାଗିବା ସହ ଗାଳିଗୁଲଜ କରିଥିଲେ ଏବଂ ମିଟର ଟ୍ୟାମ୍ପରିଂର ଅଭିଯୋଗ ଆଣି ମିଟର ଜବତ କରିଥିଲେ। 6 ତାରିଖ ଦିନ ଆକ୍ଚୁଆଲି 11:10-15 ବେଳକୁ ମୁଁ ଟାଇମ୍ଟା ଠିକ୍ ଦେଖିନଥିଲି, ଯାହା ହଉ ସେମାନେ ଆସିଲେ, ଆସିକି ଘରେ ମୋତେ ଗୋଟେ ଲେଡ଼ିଜ୍ଟା ଆସିକି ଗେଟ୍ ଠକ୍ ଠକ୍ କଲା। ମୁଁ କହିଲି କିଏ ନା, ଇଲେକ୍ଟ୍ରିକ୍ ବିଲ୍ଟା ଦିଅନ୍ତୁ। ମୁଁ କହିଲି ଇଲେକ୍ଟ୍ରିକ୍ ବିଲ୍ ମୁଁ ଖୋଜି ଖୋଜାକି ଦେଲି, ଦେଇକି ସେମାନେ ସବୁ ପୁରା ସବୁ ଘର ବୁଲାବୁଲି କଲେ, କରିକି ସବୁ ତାଙ୍କର କ'ଣ ଲେଖାଲେଖି ସବୁ କଲେ। କଲାପରେ ମୋତେ କହିଲେ ଗୋଟେ ସିଗ୍ନେଚର୍ ମାରିବା ପାଇଁ। ମୁଁ କହିଲି ମୁଁ ତ କିଛି ଇଲେକ୍ଟ୍ରିକ୍ ସେ ଜାଣିନି, ଆଉ ପଟ୍ଟନାୟକ ତ ନାହାନ୍ତି, ଆସିଲେ ଆପଣ ଯାହା କରିବା କଥା କରିବେ। ନା ନା, ଆପଣ ଏଥିରେ ସିଗ୍ନେଚର୍ ମାରନ୍ତୁ, ନହେଲେ ଆପଣଙ୍କର ଏଇଟା କ୍ୟାନସଲ୍ ହୋଇଯିବ, ଆଉ ମିଟର ବକ୍ସ ଆପଣଙ୍କର ଗୋଟେ ଖରାପ ଅଛି, ଆମେ ନୂଆ ମିଟର ଲଗାଇବୁ, ଆଉ 3 କିଲୋୱାଟ୍ ଆପଣଙ୍କର ହୋଇଛି। ତାପରେ ତାଙ୍କ ରିପୋର୍ଟ ଦେଖିଲି ମୁଁ, ତାଙ୍କ ରିପୋର୍ଟରେ ଲେଖା ହେଇଛି ଆପଣ ଅନଅଥରାଇଜ୍ଡ ୟୁଜ୍ କରିଛନ୍ତି ଇଲେକ୍ଟ୍ରିସିଟି ଇଏର, ଆଉ ଆପଣଙ୍କର ମିଟର ଟେମ୍ପରିଂ ହେଇଛି, ଟେମ୍ପରିଂ ମିଟର ଅନୁସାରେ ଆପଣ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଆଉ ଆପଣଙ୍କର 135 ସେକ୍ସନ୍ରେ କ'ଣ ତାଙ୍କ ସବୁ ଲେଖିଛନ୍ତି, ତାଙ୍କ ରିପୋର୍ଟ ସବୁ ତିଆରି ହେଇଥିଲା। ତାପରେ ମୁଁ ଚେକ୍ କଲି ସିସିଟିଭି କ୍ୟାମେରା, ଯେଉଁ ଟାଇମ୍ରେ ସେମାନେ ସବୁ ଆସିଥିଲେ, ଯେଉଁ ତାଙ୍କର ଜଣେ ଅଛନ୍ତି ମିଷ୍ଟର ଇଭେନ୍ ପାତ୍ର, ତ ସିଏ ଆସିକି ଫାର୍ଷ୍ଟ ମିଟରଟାକୁ ସ୍କ୍ରାଚ୍ କରିଦେଲେ, ନିଜେ ଟେମ୍ପରିଂ କରିଦେଲେ, ତା ସିଲ୍ ଭାଙ୍ଗିଦେଲେ ଫାର୍ଷ୍ଟରୁ। ଭାଙ୍ଗି ସାରିଲା ପରେ ଜଷ୍ଟ ୱାନ୍ ମିନିଟ୍ କି ମୋର ଦେନ୍ 1 ମିନିଟ୍ ସେଇଠି ସବୁ ଟେମ୍ପରିଂ କଲେ, ସ୍କ୍ରାଚ୍ କଲେ, ତାପରେ ମିଟର ଖୋଲିଲେ। ମିଟର ଆପଣ ଖୋଲି ସାରିଲା ପରେ ତାପରେ ସେମାନେ ଭିତରକୁ ଆସିଛନ୍ତି। ତେବେ ଏହି ଅଭିଯୋଗ ପଛରେ ବଡ଼ ଷଡ଼ଯନ୍ତ୍ର ଥିବାର ସ୍ପଷ୍ଟ ବାରିପାରିଥିଲେ ସତ୍ୟଜିତ। ପୂର୍ବରୁ ତାଙ୍କ ଗେଷ୍ଟ ହାଉସ୍ରେ ଅନ୍ୟ ଏକ ବିଦ୍ୟୁତ୍ ସଂଯୋଗକୁ କେନ୍ଦ୍ର କରି ଏକ ମାମଲା ହେବା ସହ 8.68 ଲକ୍ଷ ଟଙ୍କାର ଜୋରିମନା କରାଯାଇଥିଲା। ତେବେ ମାମଲାର ରଫାଦଫା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ସତ୍ୟଜିତ ଟିପିଏନ୍ଓଡିଏଲ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆଇନ ଅନୁଯାୟୀ ନୋଟିସ୍ ଜାରି କରିଥିଲେ। ଫଳରେ ଏହି ଘଟଣାରେ ପ୍ରତିକ୍ରିୟାଶୀଳ ହୋଇ ଯୋଜନାବଦ୍ଧ ଭାବେ ତାଙ୍କୁ ଫସାଇବା ପାଇଁ ଉପରୋକ୍ତ କାଣ୍ଡ ଘଟାଇଥିବା ସତ୍ୟଜିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣା ପରେ ସିସିଟିଭି ଫୁଟେଜ୍ ସହ ସତ୍ୟଜିତ ଥାନାରେ ଅଭିଯୋଗ କରିଛନ୍ତି। ବିଭାଗୀୟ କର୍ମଚାରୀ ତାଙ୍କୁ ଫସାଇବା ପାଇଁ ଯୋଜନା କରୁଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଟାଟା ପାୱାର କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ବାରିପଦା ଥାନାରେ ମାମଲା ରୁଜୁ ହୋଇଛି। ନାଇଁ, ଆପଣ ଏଇଟା କଞ୍ଜୁମର ସାଇଡ଼ରୁ ହିଁ ଆପଣ ଶୁଣିଛନ୍ତି। ଆକ୍ଚୁଆଲି ଯାହା ରେକର୍ଡିଂ ତାଙ୍କର ସିସିଟିଭିରେ ଅଛି ସେତିକି ରେକର୍ଡିଂ ମଧ୍ୟ ଆମ ମୋବାଇଲରେ ରେକର୍ଡିଂ ହେଇଛି। କୌଣସି ପ୍ରକାର ଟେମ୍ପରିଂ କରିବା ପାଇଁ ଆମେ ଯାଉନୁ, ଆମେ ଟେମ୍ପରିଂ ଧରିବା ପାଇଁ ଯାଉଛୁ। ଥାନାରେ ସିଏ ଯେହେତୁ ଗୋଟେ ଅନ୍ପ୍ରୋଟେଷ୍ଟ, ସେ ଭାବୁଛନ୍ତି କିଛି ପେନାଲ୍ଟି ହେବ, ତାଙ୍କର ମଧ୍ୟ ପ୍ରିଭିୟସ୍ ରେକର୍ଡ ଅଛି, ସେ ତାଙ୍କର ଆଉ ଗୋଟେ ପ୍ରେମିସେସ୍ ଆଗକୁ ଧରାହେଇଛି, ମାନେ ଏଲର୍ଜି ପିଲ୍ଫେରେଜ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ସେଇଥିପାଇଁ ସେ ଗୋଟେ ଆଣ୍ଟିସିପେସନ୍ ନେଉଛନ୍ତି, ଏଇଟା ଗୋଟେ ସିଭିଅର ପେନାଲ୍ଟି ମୋ ଉପରେ ଆସିବ, ସେଇଥିପାଇଁ ତାକୁ ବେସ୍ କରିକି ସେ ଥାନାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତାକୁ ବେସ୍ କରି ଆମେ ତାଙ୍କର ଥାନାର ରିପୋର୍ଟକୁ ବେସ୍ କରି ଆମେ ମଧ୍ୟ କାଉଣ୍ଟର ରିପୋର୍ଟ ଥାନାରେ ଦେଇଛୁ। ବିଦ୍ୟୁତ୍ ବିତରଣ କାର୍ଯ୍ୟ ଟାଟା ପାୱାର ହାତକୁ ନେବା ଦିନରୁ ପ୍ରତିଦିନ ଖାଉଟିଙ୍କ ପକ୍ଷରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାର ଦୃଶ୍ୟ ସାମ୍ନାକୁ ଆସୁଛି। ବାରିପଦାରୁ କ୍ୟାମେରା ପର୍ସନ୍ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।